ଆଜି ଆମେ ପ୍ରେସ୍ ବ୍ରିଫ୍ର ପଞ୍ଚମ ସଂସ୍କରଣ ନେଇକି ଆସିଛୁ। ଆଗରୁ ଆପଣମାନଙ୍କୁ କହିଥିଲି ଛଅ ମାସର ଯୁଦ୍ଧ, ତା ମାନେ ହେଲା ଆହୁରି 155 ଦିନ ଆମକୁ ଏ ଯୁଦ୍ଧରେ ଲଢ଼ି ଯିବାକୁ ପଡ଼ିବ। ଆଜି 5 ଦିନ ମାତ୍ର ହୋଇଛି ଏ ଯୁଦ୍ଧର, 155 ଦିନ ବାକି ଅଛି। ଏ ଯୁଦ୍ଧରେ ଲଢ଼ିବା ପାଇଁ ଲଗାତାର ସଚେତନତା, ସମୀକ୍ଷା, ପଦକ୍ଷେପ ଓ ସହଯୋଗ ଜାରି ରଖିବାକୁ ପଡ଼ିବ। ହେଳା ଆଉ କୋହଳର କୌଣସି ପ୍ରଶ୍ନ ଉଠୁନାହିଁ। ମୁଁ ସବୁଥର ଆପଣଙ୍କୁ ସବୁଦିନ ବିଶ୍ୱ, ଦେଶ ଏବଂ ରାଜ୍ୟର ବିଷୟରେ ମୋର ଡେଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ତେଣୁ ଗତଥର ପରି ଆଜି ବି କହୁଛି। କାଲି ଏହି ସମୟରେ ସାରା ବିଶ୍ୱରେ 162 ଦେଶରେ କରୋନା ବ୍ୟାପିଥିଲା, ଆଜି ତାହା ଉଠି 167 ପହଞ୍ଚିଛି, 5 ଅଧିକା ଦେଶ। ଗତକାଲି ମୁଁ ଆପଣମାନଙୁ କହିଥିଲି 183,116 ଜଣ ଏଥିରେ ଆକ୍ରାନ୍ତ ହୋଇଛନ୍ତି, ଆଜି ସେ ନମ୍ବର ଉଠିକି 199,193, ମାନେ 199,193 ଆକ୍ରମିତ ହୋଇଛନ୍ତି। ଏଇଟା ଦିନ 2ର ଡେଟା। ଗତକାଲି ଚାଇନା, ଇଟାଲୀ, ଇରାନ, ସ୍ପେନ୍ ଆଉ ସାଉଥ୍ କୋରିଆ ଟପ୍ 5 ଦେଶ ଆକ୍ରାନ୍ତ ଦେଶ ଭିତରେ ଥିଲେ। ଆଜି ସାଉଥ୍ କୋରିଆ ଜାଗାରେ ଜର୍ମାନୀ ପହଞ୍ଚିଯାଇଛି। ତ ଚାଇନା, ଇଟାଲୀ, ଇରାନ, ସ୍ପେନ୍, ଜର୍ମାନୀ ହେଉଛନ୍ତି 5 ଟପ୍ ଦେଶ। ଭାରତବର୍ଷରେ ଗତକାଲି ଏହି ସମୟରେ 126 ଜଣ ଆକ୍ରାନ୍ତ ଥିଲେ, ଆଉ ଆଜିର ତାରିଖରେ ଏହି ସମୟରେ ଆଜି 148 ଜଣ ଆକ୍ରାନ୍ତ ହୋଇଛନ୍ତି। 3 ଜଣଙ୍କର ମୃତ୍ୟୁ ହୋଇଥିଲା ଆଉ ସେହି 3 ଜଣ ହିଁ ମୃତ୍ୟୁବରଣ କରିଛନ୍ତି। ଆଜି ମୁଁ ଏହି ମର୍ମରେ ଆପଣଙ୍କୁ ଓଡ଼ିଶାର ବିଷୟରେ ଗୋଟିଏ ସଂକ୍ଷିପ୍ତ ଭାବରେ ସୂଚନା ଦେବାକୁ ଚାହିଁବି। ଏପର୍ଯ୍ୟନ୍ତ ଆମେ  47 ଜଣଙ୍କର ସାମ୍ପଲ ଟେଷ୍ଟ କରିଛୁ, ଏଥିରୁ 46 ଜଣ ନେଗେଟିଭ ବାହାରିଛନ୍ତି ଏବଂ ଏପର୍ଯ୍ୟନ୍ତ ସେହି ଜଣେ ବ୍ୟକ୍ତି ଯିଏ ପଜିଟିଭ ତାଙ୍କର ବାହାରିଥିଲା, ଆଉ ସିଏ ଭଲ ଅଛନ୍ତି, ଏଇଟା ବଡ଼ ସୁଖର କଥା। ଆଜି ସକାଳେ ଉପମା, ବିସ୍କୁଟ, ଆଳୁ ମଟର ତରକାରୀ ତାଙ୍କୁ ଦିଆହୋଇଥିଲା, ସକାଳେ ବ୍ରେକ୍ଫାଷ୍ଟ ଖାଇଛନ୍ତି, ଏବଂ ଆଜି ଲଞ୍ଚରେ ଭାତ ଖାଇଛନ୍ତି, ଡାଲମା ଖାଇଛନ୍ତି, ମିକ୍ସଡ୍ ଭେଜିଟେବୁଲ ତରକାରୀ ଖାଇଛନ୍ତି ଏବଂ 2 ରୁଟି ମଧ୍ୟ ଖାଇଛନ୍ତି। ମୁଁ କହିବାର ଉଦ୍ଦେଶ୍ୟ ହେଲା ସିଏ ଭଲ ହେଇ ଆସୁଛନ୍ତି, ତାଙ୍କୁ ଅବଜରଭେସନରେ ରଖାଯିବ ଯେତେ ସମୟ ପର୍ଯ୍ୟନ୍ତ ସିଏ ଡବଲ ତାଙ୍କର ଯେଉଁ ପଜିଟିଭ ଅଛି ସେଟା ଡବଲ ନେଗେଟିଭ ନ ହୋଇଯାଏ। ଗଲାକାଲି ଆମେ 12 ସାମ୍ପଲ ପଠାଇଥିଲୁ, ସବୁତକ ସାମ୍ପଲ ନେଗେଟିଭ ଆସିଛି। ଆଜି 6 ସାମ୍ପଲ ଯାଇଛି ଏବଂ ଭଗବାନ କରନ୍ତୁ ଏଗୁଡ଼ାକ ମଧ୍ୟ ନେଗେଟିଭ ହୋଇକି ଆସୁ। ଡିଷ୍ଟ୍ରିକ୍ଟ ହସ୍ପିଟାଲ ଏବଂ ମେଡ଼ିକାଲ କଲେଜରେ ଆମେ 540 ଆଇସୋଲେସନ ବେଡ଼୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ତିଆରି ରଖିଛୁ ଏବଂ ଏହି ନମ୍ବର ଆଗକୁ ବଢ଼େଇକରି ସବୁ ରକମର ସିଚୁଏସନ୍ ପାଇଁ ଆମେ ଯେପରି ଭାବରେ ପ୍ରିପେୟାର୍ଡ ହୋଇକି ରହିବୁ ତାର ବ୍ୟବସ୍ଥା କରାଯାଇଛି। ଗତ 24 ଘଣ୍ଟାରେ 104 ନମ୍ବର ହେଲ୍ଥ ଲାଇନ୍କୁ 5,202 କଲ୍ ଆସିଛି। ଏଇଟା ବଡ଼ ଇମ୍ପୋର୍ଟାଣ୍ଟ ନମ୍ବର ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଆପଣ ଏ ନମ୍ବରଟାକୁ ଦେଖିବେ କେଉଁ ଦୃଷ୍ଟିଭଙ୍ଗୀରୁ, ସାଧାରଣ ଦିନରେ ବର୍ଷ ବର୍ଷ ଧରି 104 ନମ୍ବରକୁ 65 ହାରାହାରି ଦିନକୁ 65 କଲ୍ ଆସେ, ବର୍ତ୍ତମାନ ସେଟା 10 ଗୁଣ ବଢ଼ିଯାଇଛି। ବର୍ତ୍ତମାନ ଏଇ ଯେଉଁ 104 ନମ୍ବର, ଏଇଟା ହେଲା ଆମର ନିଜକୁ ପ୍ରୋଟେକ୍ଟ କରିବାର ଗଡ଼ ଖାଇ, ଯେମିତି ଗଡ଼ ଦୁର୍ଗ ଆଗରୁ ଗୋଟେ ଗଡ଼ ଖାଇ ତିଆରି ହୁଏ ଯାହାଫଳରେ ଶତ୍ରୁ ଆସିପାରିବ ନାହିଁ, ସେ 104 ନମ୍ବର ହେଲା ଆମର ଗଡ଼ ଖାଇ। ଆଉ ଏଇ ଗଡ଼ ଖାଇକୁ କିପରି ଭାବରେ ଆମେ ଆହୁରି ଗଭୀର କରିବା ଆଉ ଆହୁରି ଚଉଡ଼ା କରିବା, ସେଥିପାଇଁ ଦାୟିତ୍ୱ ଦିଆଯାଇଛି ଡକ୍ଟର କ୍ରିଷ୍ଣ କୁମାରଙ୍କୁ, ଫାଇଲିନ୍ ବେଳର ସାମୂହିକ ସ୍ଥାନାନ୍ତର ଦାୟିତ୍ୱ ନିଭେଇଥିବା ଅଫିସର। କାଲି ସିଏ ଆସିକରି ଏ ଗଡ଼ ଖାଇକୁ କିପରି ଭାବରେ ଗଭୀର ଏବଂ ଚଉଡ଼ା କରାଯିବ ସେ ବିଷୟରେ ଆପଣଙ୍କୁ ସମ୍ୟକ ଧାରଣା ଦେବେ। ଆଜି ମୁଁ ଅନୁରୋଧ କରିବି, ମନୋଜ ମିଶ୍ର ଅଛନ୍ତି ଆମ ସାଙ୍ଗରେ ଅଧିକାରୀ, ସିଏ ସଂକ୍ଷିପ୍ତରେ ଆଜିର ଯେଉଁ କାଲି ଆଜି ନୁହଁ କାଲି ଆପଣମାନେ ପ୍ରଶ୍ନ ପଚାରିଥିଲେ
যে কালি পর্যন্ত যেউ ডেটা আসিথিলা যেউ মানঙ্ক বিষয়ে যেউ মানে রেজিস্ট্রেশন করিছন্তি 104 এবং পোর্টাল জরিয়ারে জনকর প্রশ্ন থিলা সেমানে কোউঠিকার তাঙ্কর ব্যাপ্তিটা কিভাবে ভাবে আমি দেখিপারিবা ওড়িশার কোউ কোউ পোর্শনরে সেমানে অছন্তি কেতোটি দেশরু আসিছন্তি তো এই বিষয়ে মনোজ মিশ্র আপনকু সংক্ষিপ্তরে কইবে। নমস্কার, মু টিকে অনুরোধ করবি সে পিপিটিটা টিকে প্লে করদেবে। যেমতি সার বর্তমান আপনমানকু সূচনা দেলে বর্তমান আমি 104 রে রেজিস্ট্রেশন বি করুছে, 104 অন্য কার্য পে বি কাম দউছে। কিন্তু আমি যেতবে কালি সকাল 6টা বেলু গতকালি সকাল 6টা বেলু ওয়েব পোর্টালটি স্টার্ট করেদেলে যেথরে লোকমানে নিজে রেজিস্ট্রেশন করিপারিবে। রেজিস্ট্রেশন সংখ্যা বহু ভাবে বড়ুছে। আপনার জাঁ খুশি হবে যে প্রতি ঘণ্টার বর্তমান ইনিশিয়ালি তো বহুত অধিকা আসুলা, বর্তমান 80 জন মিনিমম ঘণ্টাকু রেজিস্ট্রেশন করছেন, তার মানে মিনিট্কু গোটে রু অধিকা। এইভাবে বর্তমান রেজিস্ট্রেশন হচ্ছে আমার পোর্টাল আর 104 মিশিকি। আমি 104 নৌছে সেটা পোর্টাল আমি এন্ট্রি করছে, তেমন তার ডেটা আমি পাখে বর্তমান আইটি ব্যাকএন্ডে আসিগাল। তেমন আপনার মানে বহু লোক কালি প্রশ্ন কিছু কিছু পচারুলে যে সে ডেট কেউ দেশর আসছেন কম কমিটি কেউ আমার ডিস্ট্রিক্ট কেউটি অ সার কহা দ্বারা আমি আপনার সহ এটা গোটে ব্রিফ্রে মু আপনার সেয়ার করবি। টোটাল ডেটা আমি পাখে বর্তমান যে অছি 2:15 মু লাস্ট ডেটা কাড়ি তাকে আনালিসিস করেছিল আজ খরাবেলার 2131 2131 নম্বর আমার রেজিস্ট্রেশন করেছেন লোক মানে। সেথিরু আমি যদি দেখিবা কেউ কন্ট্রি রু বেশি লোক আসছেন, মু টপ কন্ট্রি গুড়া কই দেউছি প্রথমে ইউএই রু সবুঠু অধিক আসছেন 20% অফ দ ডেটা যে লোক মানে আসছেন সেমানে ইউএই রু আসছেন, সিধা আসি না দিল্লি ভাই আসবে বম্বে ভাই আসবে, কিন্তু ইউএই লাস্ট তাঙ্কর টচিং পয়েন্ট। সেইপরি ইউএস রু আসছেন 9%, সাউদি আরবিয়ার 5%, ইউকে রু 4%, মালয়েশিয়ার 4%। এইথে আপন মানকর বহুত উদ্বেগ লা যে যেগুড়িক বহুত আফেক্টেড দেশ অছি সেঠু কেতে লোক আসছেন। আমার চাইনার কোণী রিপোর্টিং হয়ে না বর্তমান, সাউথ কোরিয়া রু 1% অছি, ইটালি রু 1% অছি, ফ্রান্স রু 1% অছি, বহুত কম নম্বর অছি সেই সেই দেশ মানক রু আসছি। টোটাল আপন মু বি ভাবি নথিলি যে এমতি নম্বর মু শেয়ার করি পারি বলি, টোটাল 80টা কন্ট্রি রু আসছেন সমস্ত লোক। তেমন 80 কন্ট্রি রু 2131 ডেটার মু আপনার বিবরণী দেছি। সে যে আসিছেন বর্তমান সে কোটি তাঁর ঘর আড্রেস দিয়েছেন, আমি তো তাঁকু মিনিমম ডেটা মাগুছে, কারণ সে যদি বহু কম্প্লিকেটেড ডেটা মাগবে সে রেজিস্ট্রেশন করিও কষ্ট হব। আগুড়া সমস্ত কেবল হোয়াইট কলর নুহতি, যে প্লেন আসছেন আমার বহু শ্রমিক ভাই লোক বি যে কাম করছেন মিডল ইস্টে সেই ফেছেন, তেমন আমি সাহায্য করার তাঁকু 104 কল মাধ্যমে আমি রেজিস্ট্রেশন করছে। আমি দেখুছু বর্তমান খোর্ধা যেটাকি হল ভুবনেশ্বর অছি সবুঠু অধিকা নম্বর খোর্ধার আসছে, তাপরে কটক, গঞ্জাম, কেন্দ্রাপড়া, বালেশ্বর, টোটাল 30টা জেলার আমার 29টা জেলা পাই লোক এখানে আসিযাই, কেবল মালকানগিরি কোণী রিপোর্টিং না। তো 29 আউট অফ 30 ডিস্ট্রিক্টস হ্যাভ বিন কভর্ড উইথ দ নম্বর অফ 2131 আমার যে 2131 জন রেজিস্ট্রেশন নিয়েছেন, আর সবুঠু অধিকা অনেক বর্তমান ভুবনেশ্বর আখাপাখি, তেমন খোর্ধা ডিস্ট্রিক্ট 37% অফ দ নম্বর খোর্ধার কেবল, তাপরে আমার আসছেন কটক, তাপরে গঞ্জাম, কেন্দ্রাপড়া আর বালেশ্বর তৃতীয় স্লাইড। ধন্যবাদ মনোজ। আর গোটিয়ে খালি গোটিয়ে মিনিট খালি নিয়ে কেদেবি, এইটি গোটে বহুত ইন্টারেস্টিং ফিগর এটি, যে আমি জাঁছে যে এ করোনা দ্বারা যেতে বয়স্ক লোক অনেক সে অধিক আফেক্টেড হচ্ছেন, তেমন আমি সেটা দেখবাক চাহিল যে কারণ যেহেতু আমার পাসপোর্ট ডিটেল অনেক ডেট অফ বার্থ নিয়ে জাঁ খুশি হবে যে আমার 60+ যে অনেক কেবল 97 জন আসছেন, 60-80 96, 80-100 জনে, বাকি সমস্ত অনেক যেটা 60 বর্ষ কম। তেমন আমার আমার কনফিডেন্স এত পাচ্ছি যে এই নম্বর দ্বারা আমি ইয়াকু যেতিকি রেজিস্ট্রেশন হয়েছেন সেথেরে বিশেষ আফেক্টেড হবনি বলে আমি কনফিডেন্স। থ্যাংক ইউ সো মচ স্যার, পডিয়াম। থ্যাংক ইউ সো মচ শ্রীযুক্ত মিশ্র, বহুত ভালো বুঝাইলে। কিন্তু বর্তমান কথা বা সংক্রমণ এটা তাহলে ইয়া মানে নুহ যে এমানে সমস্তে সংক্রমিত বা এমানে সমস্ত সংক্রমিত করিবে, কিন্তু তা ভিতরে বি সংক্রমণ গোটে বিরাট বড় জিনিস। সংক্রমণ কিপরি ভাবে হচ্ছে আর তার প্রতিরোধ কিপরি ভাবে করা যাব সেথিপাই আমি কিপরি ভাবে শত্রু ঠারু দূরে রহিপারিবা সে বিষয়ে মু টিকে আপন মানকু সচিব শ্রী সঞ্জয় সিংকু অনুরোধ করিবি টিকে প্রকটিত উদাহরণ দেবে, মানে ভিজুয়াল দেখাইকি কহিবে, কেন সেটা আমি বুঝিপারিবা বড় সহজরে যে কিপরি ভাবে সংক্রমণটা হচ্ছে। কালি দেখাইলে আপনার গ্রাফ যে গোটে কমিটি আমি ফ্ল্যাটেন করা বাঘ ঠু সময় নেই কমিটি
दूरकू चली किंतु आज देखिबा जे किपरि भावे जन को आउ जन को संक्रमित किंतु तारी भितरे जो मनीषटा संक्रमित न हो पारिबो तार स्ट्राटेजी कौन हबा दरकार श्रीजुक्त सिंह आम को अल्पर देखेबे। धन्यवाद सर। आमे वर्तमान चारोटी संभाव्य परिस्थिति आमे देखिबा कि किपरि भावे संक्रमण होउछि। प्रथम परिस्थिति होउछि एटा देखंतु जोथरे आमे कौनसी प्रतिबंधक लगाई नाहू एवं आमे कौनसी प्रोटेक्टिव मेजर्स नहीं नाहू सुरक्षार कौनसी व्यवस्था करी नाहू सेतेबेले एटा होउछि प्रथम। सेकेंड हैला जेतेबेले आमे संघरोध करिबा पई आमे चेष्टा करूछु एपटरु देखंतु बेसी अछंती जे अफेक्टेड अछंती किपरि भावरे जाईकी संक्रमित करूछंती अन्य माने लोकंकु जेतेबेले आमे किछि संघरोध करिबा पई चेष्टा करूछु। ए थर्ड केस होउछि जोथरे आमे किछि दूरत्व मेंटेन करूछु सेतेबेले कौन होउछि आपण देखंतु किपरि भावरे गतिटा कमी जाईछि संक्रमण रो गतिटा कमी जाईछि देखंतु ए कर्वटा किपरि भावरे होउछि जदि आमे बेसी दूरत्व मेंटेन करिबा जहा कि सरकार वर्तमान कहउछंती से केस रे आपण देखिबे ए जो ग्राफ अछि किपरि भावरे बिल्कुल फ्लैट हेकि जाउछि एवं सबुटु कम लोक संक्रमित होउछंती जदि आमे बेसी दूरत्व मेंटेन करिबा जहा कि वर्तमान सरकार कहउछंती आमे सामाजिक दूरत्व मेंटेन करिबा आमे हैंड वॉश करिबा एवं दरकार पड़ले आमे होम आइसोलेशन रे जिबा एवं संगरोध करिबा ए चारोटी जिनस जदि आमे करिबा ताहेले आमे ए थ्रू आमे रक्षा पाई पारिबा। एटा होउछि सेकंड उदाहरण अछि आपण देखंतु आमे दियासळै काठी आमे जदि जळुछि सबु जळी जळी जाउछि जदि गोटे बाहरी जाउछि तारे तालो तारो जो लिंक अच्छी की परिभावरे से लिंक टा टूटी जाउची एवं से जो निया लागुची से सेथी ही रही जाउची तेणु आमकू ए प्रकार रे ए जो ट्रांसमिशन होउची ताकू की परिभावरे आमे रोकी पारिबा एवं की परिभावरे आमे सेथरे सोशल डिस्टेंसिंग मेंटेन करी की ए जो कोरोना वायरस वर्तमान जो आसीची ए पृथ्वी को सेटाकू आमे रक्षा पाई पारिबा। धन्यवाद श्री सिंह। पुणी थरे देखंतु से विजुअलटा जो दियासिली काठीर विजुअलटा देखेले जो दियासिली काठीटी ओहरी गला लाइन रु मु आउ थरे ताकु देखाउ छ देखंतु निया लागिला एही बुद्धिमान लोकटी बाहरी आसिला पुणी थरे देखिबा निया लागि आसछि एही बुद्धिमान लोकटी बाहरी गला यार मर्म कोन जो लोकटी से लाइन रु बाहरी गला सेटा गोटे मंदिर लाइन हेइ परे ସେଟା ଗୋଟେ ରେଲୱେ ଷ୍ଟେସନର ଲାଇନ୍ ହେଇପାରେ ସେଟା ଗୋଟେ ଆପାର୍ଟମେଣ୍ଟର ଲାଇନ୍ ହେଇପାରେ ଗୋଟେ ସିନେମା ଘରର ଗୋଟେ ଗୁଲିଖଟି ଗାଁର ଲାଇନ୍ ହେଇପାରେ ସେ ଯେଉଁ ଲୋକଟି ବାହାରି ଆସିଲା ପ୍ରଥମ କଥା ସିଏ ନିଜେ ବଞ୍ଚିଗଲା ଦ୍ୱିତୀୟ କଥା ତା ପରର ଯେଉଁ ଶହ ଶହ ଦିଆସିଲି କାଠି ପରି ଲୋକମାନେ ଠିଆ ହେଇଥିଲେ ସେମାନେ ବଞ୍ଚିଗଲେ ତେଣୁ ଆମର ଦାୟିତ୍ୱ ଆଜି ବ୍ୟକ୍ତିବିଶେଷମାନଙ୍କର ଦାୟିତ୍ୱ ଯେ ଆମେ ଏଇ ଲାଇନ୍ରୁ ଓହରିଯିବା ଏଇଟା ଲାଇନ୍ରୁ ଓହରିଯିବାର ମାନେ କ'ଣ ଯାହା ଗଜପତି ମହାରାଜ କାଲି କରିଛନ୍ତି ଲାଇନ୍ରୁ ଓହରି ଯାଇଛନ୍ତି ରାଣୀ ଶ୍ରୀମତୀ ଲୀଳାବତୀ ଦେବୀ ଲାଇନ୍ରୁ ଓହରି ଯାଇଛନ୍ତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଭଉଣୀଙ୍କୁ ଲାଇନ୍ରୁ ଓହରି ନେଇ ଆସିଛନ୍ତି ବର୍ତ୍ତମାନ ଏଇ ଯେଉଁ ସଙ୍ଗରୋଧ ହେବ ଗଜପତି ମହାରାଜ ମହାରାଣୀ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭଉଣୀ ଅନ୍ୟମାନେ ଯେଉଁମାନେ ରେଜିଷ୍ଟର କରିଛନ୍ତି ସେମାନେ 14 ଦିନ ଅଲଗା ହୋଇକି ରହିବେ କଥାଟା ଶୁଣିଲେ ଆଗ ଡର ଲାଗୁଛି ଯେ ସଙ୍ଗରୋଧ କ୍ୱାରେଣ୍ଟାଇନ୍ ଏଇଟା କ'ଣ ଟିକେ ଭାବିବା ଯେ ଏଇଟା ନୂଆ କଥା କ'ଣ ଆମ ମହାପ୍ରଭୁ ଜଗନ୍ନାଥଙ୍କ କଥା ହେବା ସ୍ନାନ ଯାତ୍ରା ବେଳେ ଜଗନ୍ନାଥ ମହାପ୍ରଭୁ ଆଗ ଗାଧାନ୍ତି ଭଲ କରି ତାପରେ ବିଭିନ୍ନ ଲୋକଙ୍କର ସଂସ୍ପର୍ଶରେ ଆସନ୍ତି ଲୋକ ତାଙ୍କୁ କୁଣ୍ଢେଇ ପକାନ୍ତି ହେଲା ସ୍ପର୍ଶ ଥଣ୍ଡା ହୁଏ ସେଠୁ ତାଙ୍କୁ ଥଣ୍ଡାଟା କହୁଥିବେ ସିଏ ବି ଗୋଟେ ଭାଇରସ୍ ଏଇଟା ଜଣାଶୁଣା କଥା ପୃଥିବୀରେ ଯେ ଥଣ୍ଡା ଗୋଟେ ଭାଇରସ୍ ଭାଇରସ୍ରୁ ଥଣ୍ଡା ହୁଏ ସାଧାରଣ ଥଣ୍ଡା ସୋ ଭାଇରସ୍ ଲାଗେ ଠାକୁରଙ୍କୁ ସ୍ପର୍ଶରୁ ହୁଏ ସେଠୁ ଭଗବାନ କ'ଣ କରନ୍ତି ଭଗବାନ ଅଣସରକୁ ଚାଲିଯାଆନ୍ତି ଅଣସର ହେଲା ନଥିଙ୍ଗ ବଟ୍ କ୍ୱାରେଣ୍ଟାଇନ୍ ଅଣସର ହେଲା ସଙ୍ଗରୋଧ ଅଣସର କଥା ଭାବନ୍ତୁ 14 ଦିନ ଅଣସର ହୁଏ ହାଡ଼ ଫୁଟିରେ 14 ଦିନ ଠାକୁରଙ୍କର ଅଣସର 14 ଦିନ ଏବେ ଆମେ କରୋନାରେ ବି ଆପଣଙ୍କୁ କହୁଛୁ ମାତ୍ର 14 ଦିନ ଠାକୁର 14 ଦିନ ରହନ୍ତି ଅଣସରରେ ତାଙ୍କର ସେବା କରାଯାଏ
ଫୁଲୁରୀ ତେଲରେ ତାଙ୍କୁ ମାଲିସ୍ କରାହୁଏ ଏବଂ ସିଏ ଦଶ ମୂଳର ଔଷଧ ତାଙ୍କୁ ଦିଆହୁଏ ଆଉ ପଥି ପାଞ୍ଚଣରେ ତାଙ୍କୁ ରଖାହୁଏ ଭଗବାନ ଭଲ ହୋଇକି ଫେରି ଆସନ୍ତି ଏଇସବୁ ଯେଉଁ ଜିନିଷ ଆମର ବିଶ୍ୱାସରେ ଆମର ଧର୍ମରେ ରହିଛି ଏଇଟା ବଡ଼ ୟାର ବହୁତ ମହାତ୍ମ୍ୟ ଅଛି ଏବଂ ଆମେ ପୁଣି ସେଇଠିକି ଫେରିଯିବା ତାଙ୍କଠୁ ହିଁ ସାନ୍ତ୍ୱନା ପାଇବା ଏବଂ ଆମେ ବର୍ତ୍ତମାନ ସମୟ ଆସିଛି ନିଜକୁ ଅଣସରକୁ ନେବା ବର୍ତ୍ତମାନ କଥା ହେବା ଯେ ଆଜିର କ'ଣ କ'ଣ ମୁଖ୍ୟ ଆମର ପଦକ୍ଷେପ ଅଛି ସରକାରଙ୍କ ସେ ବିଷୟରେ ଟିକେ କିନ୍ତୁ ସେ ସୂଚନା ଦେବା ଆଗରୁ ମୁଁ ଗୋଟେ ମାସ୍କ କଥା ଆପଣମାନଙ୍କୁ କହିବି ଆଉ ଗଣମାଧ୍ୟମ ଜରିଆରେ ଆପଣମାନଙ୍କୁ ମୁଁ ଅନୁରୋଧ କରିବି ଯେତେ ପାରିବେ ଏଇ ଖବରଟାକୁ ପହଞ୍ଚାଇ ଦିଅନ୍ତୁ ଜନସାଧାରଣଙ୍କ ପାଖରେ ମାସ୍କ ଗୋଟେ ଜିନିଷ ସେଇଟା ଦୁଇ ଧରଣର ବ୍ୟକ୍ତିଙ୍କର ପିନ୍ଧିବା ଦରକାର ଯିଏ ଯାହାଙ୍କର ଦେହ ଭଲ ନାହିଁ ଯାହାଙ୍କର ସଂକ୍ରମଣର ଆଶଙ୍କା ଅଛି ଦେଖନ୍ତୁ ମୁଁ ମାସ୍କ ପିନ୍ଧିନି ଏପର୍ଯ୍ୟନ୍ତ ଭଗବାନ କରନ୍ତୁ ନ ପିନ୍ଧେ ଆଶା କରୁଛି କିନ୍ତୁ ମୋର ସଂକ୍ରମଣର ଭୟ ନ ହେବା ପର୍ଯ୍ୟନ୍ତ ମୋର ମାସ୍କ ପିନ୍ଧିବାର ଆବଶ୍ୟକତା ନାହିଁ ଦ୍ୱିତୀୟ ହେଲା ମାସ୍କ ପିନ୍ଧିବେ ହେଲ୍ଥ ୱାର୍କର ଯେଉଁମାନେ ହସ୍ପିଟାଲରେ ଜଣେ ସଂକ୍ରମିତ ହେବାର ସମ୍ଭାବନା ଯାହାର ଥିବ ବା ଯାହାର ସଂକ୍ରମଣ ହୋଇଛି ତା ପାଖରୁ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ମାସ୍କ ପିନ୍ଧିବେ ତେଣୁ ଅଯଥାରେ ମାସ୍କ ପିନ୍ଧିକି ବୁଲନ୍ତୁ ନାହିଁ ଅଯଥାରେ ଦୋକାନକୁ ଦୌଡ଼ି ଯାଆନ୍ତୁ ନାହିଁ ମାସ୍କ ଗୋଟେଇକରି ଘରେ ରଖିବା ପାଇଁ କାହିଁକିନା ମାସ୍କରୁ ସାଧାରଣ ମଣିଷର କୌଣସି ପ୍ରୋଟେକ୍ସନର ଦରକାର ନାହିଁ ବା ହୋଇପାରିବ ନାହିଁ ଏଇଥିରୁ ଗୋଟେ ଆର୍ଟିଫିସିଆଲ ସ୍କେର୍ସିଟି ହେଉଛି କେବଳ ଆମ ଦେଶ ନୁହଁ ସାରା ଦେଶରେ ତେଣୁ ମାସ୍କକୁ ଔଷଧ ଦୋକାନରେ ବଞ୍ଚେଇକରି ସାଇତିକରି ରଖିବା ଯେଉଁ ମଣିଷଟିର ଦରକାର ହେବ ଡାକ୍ତର ଯେତେବେଳେ କହିବେ ମାସ୍କ ପିନ୍ଧିବାକୁ ସେତେବେଳେ ଯାଇକି ଦୋକାନରୁ କିଣିକି ଆଣିବା ହଡ଼ବଡ଼େଇକରି ଯାଇକରି ମାସ୍କ ପିନ୍ଧି ବୁଲିଲେ ସେଇଟା ଆମର ଗୋଟେ ମୁଖୋଶ ହୋଇଯିବ ସେଥିରୁ ଆମକୁ କୌଣସି ମୁକ୍ତି ମିଳିବ ନାହିଁ କାରଣ ସିମ୍ପଲ୍ ଜିନିଷ ଏଇ ଯେଉଁ ଇନ୍ଫେକ୍ସନ୍ ହେଉଛି ଆଖିରୁ ବି ହୋଇପାରିବ ସେ ଯେଉଁ ମୁଁ ଯଦି ଆପଣଙ୍କ ଖୁବ୍ ପାଖରେ ଆସିଯିବି ଆପଣଙ୍କର ଛେପ ଯଦି ମୋ ପାଖକୁ ଆସିଯିବ ତାହେଲେ ସେ ଯେଉଁ ଭାଇରସ୍ ସେଇଟା ଆଖି ବାଟେ ବି ପ୍ରବେଶ କରିପାରେ କାନ ବାଟେ ବି ମଧ୍ୟ ପ୍ରବେଶ କରିପାରେ ତେଣୁ ମାସ୍କ ଯଦି ଦରକାର ନାହିଁ ତାହେଲେ ପରିଧାନ କରନ୍ତୁ ନାହିଁ ମାସ୍କ ପଛରେ ମୁଣ୍ଡ କୋଡ଼ି ହୁଅନ୍ତୁ ନାହିଁ ଦ୍ୱିତୀୟ ଜିନିଷ ହେଲା ସମସ୍ତେ କହୁଛନ୍ତି ସାନିଟାଇଜର ମିଳୁନି ସାନିଟାଇଜର ମିଳୁନି ସାବୁନ ତ ଅଛି ସାବୁନ ଟିକିଏ ନେବେ ମୁଁ ଆପଣଙ୍କୁ ଆଗରୁ ବି କହିଥିଲି 20 ସେକେଣ୍ଡ ଏମିତି ଏମିତି କରି ଘଷିବେ ଏମିତି ଏମିତି ନୁହଁ ଏମିତି ଏମିତି ଘଷିବେ 20 ସେକେଣ୍ଡ ହ୍ୟାପି ବର୍ଥଡେ ଗୀତଟା ମନକୁ ମନ ଗାଇବେ ଏଇଟାକୁ 5-6 ଥର ଦିନକୁ କରନ୍ତୁ ଖାଇବା ଆଗରୁ ଖାଇବା ପରେ ନିଶ୍ଚୟ କରିବେ କୌଣସି ସର୍ଫେସ୍ ଛୁଇଁବା ପରେ ଆମେ ଯେମିତି ଏଗୁଡ଼ାକ ସବୁ ଛୁଇଁଲୁ ଏବେ ଯାଇକି ସାବୁନରେ ହାତ ଦେବୁ ତେଣୁ ସାବୁନ ବ୍ୟବହାର କରନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଘରେ ଆମକୁ ସାହାଯ୍ୟ କରିବା ପାଇଁ ଯିଏ ଆସୁଛି ରୋଷେଇଟି କରିବା ପାଇଁ ଓଳାପୋଛା କରିବା ପାଇଁ ତାଙ୍କୁ ନିଜ ସାବୁନରୁ କିଛି ସାବୁନ ନିଶ୍ଚୟ ଦେବେ ଏବଂ ସିଏ ଯେତେବେଳେ ଘରକୁ ଆସୁଛନ୍ତି ଆପଣଙ୍କର ବାସନ କୁସନ ବ୍ୟବହାର କରୁଛନ୍ତି ଘର ଓଳଉଛନ୍ତି ତାଙ୍କୁ ଦୟାକରିକି ସେ ସାବୁନଟି ଦେବେ ଏବଂ କହିବେ ବ୍ୟବହାର କରିବେ ତାଙ୍କର ଦାୟିତ୍ୱ ଆମକୁ ନେବାକୁ ପଡ଼ିବ ବର୍ତ୍ତମାନ ଆସିବା ଆଜିର କ'ଣ କ'ଣ ପଦକ୍ଷେପ ନିଆଯାଇଛି ସବୁଠୁ ବଡ଼ ପଦକ୍ଷେପ ଯେଉଁଟା ଆଜି ସରକାର ନେଇଛନ୍ତି ସେଇଟା ହେଲା ମନ୍ଦିର ମସଜିଦ ଗିର୍ଜା ଅନ୍ୟାନ୍ୟ ଦେବସ୍ଥାନମାନଙ୍କୁ କିପରି ଭାବରେ ଆମେ ସୁରକ୍ଷିତ ରଖିପାରିବା ସେଠିକାର ସେବାୟତ ସେଠିକାର ପୂଜାରୀ ସେଠିକାର ଅନ୍ୟାନ୍ୟ କର୍ମଚାରୀ ସେମାନଙ୍କୁ କେମିତି ସୁରକ୍ଷିତ କରିବା ଏବଂ ସେଠିକି ଯାଉଥିବା ବ୍ୟକ୍ତିବିଶେଷଙ୍କୁ କିପରି ଭାବରେ ଆମେ ସୁରକ୍ଷିତ ରଖିପାରିବା ଆଜି ସରକାର ଗୋଟିଏ ଏଥି ନିମନ୍ତେ ଗୋଟିଏ ଆଡ଼ଭାଇଜରୀ ଜାରି କରିଛନ୍ତି ଉପଦେଶନାମା ଜାରି କରିଛନ୍ତି ଯେଉଁଥିରେ କୁହାଯାଇଛି ମୁଁ ଏଇଟା ପଢ଼ିଦେଉଛି ଆପଣମାନଙ୍କ ପାଇଁ କରୋନା ଭୂତାଣୁ ଜନିତ ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟରେ ଥିବା ସମସ୍ତ ଧାର୍ମିକ ସଂସ୍ଥାଗୁଡ଼ିକ ନିମନ୍ତେ ରାଜ୍ୟ ସରକାର ଜାରି କରିଥିବା ପ୍ରତିକାରମୂଳକ ନିୟମାବଳୀକୁ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏଥିରେ ସାମାଜିକ ଦୂରତ୍ୱ ସହିତ ଆଉ କେତେକ ପରାମର୍ଶ ମଧ୍ୟ ଦିଆଯାଇଛି ଯଦି କୌଣସି ଧାର୍ମିକ ଅନୁଷ୍ଠାନ କରୋନା ଭାଇରସ୍ ସଂକ୍ରମଣ ରୋକିବା ପାଇଁ ଜାରି ସତର୍କତାମୂଳକ ପଦକ୍ଷେପ ନେବାରେ ଅସମର୍ଥ ହୁଅନ୍ତି ତେବେ ସେମାନେ ତୁରନ୍ତ ସେହି ଅନୁଷ୍ଠାନକୁ ଯାତ୍ରୀମାନଙ୍କ ପ୍ରବେଶକୁ ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ନେବା ଜରୁରୀ ବୋଲି ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି ଧାର୍ମିକ ସଂସ୍ଥାଗୁଡ଼ିକର
ଦୈନନ୍ଦିନ କ୍ଷମା କରିବେ ଦୈନନ୍ଦିନ ନୀତିକାନ୍ତି କିନ୍ତୁ ଯଥାପୂର୍ବକ ଜାରି ରହିବ। ଧାର୍ମିକ ସଂସ୍ଥାଗୁଡ଼ିକ ପରିଚାଳନା କରୁଥିବା ସଂସ୍ଥା ବୋର୍ଡ ଟ୍ରଷ୍ଟ ଗଭର୍ଣ୍ଣିଂ ସଂସ୍ଥା ଆଦି ଯାତ୍ରୀ ପୂଜାରୀ ସେବାୟତ ସମେତ ଅନ୍ୟାନ୍ୟ ସୁରକ୍ଷା କର୍ମଚାରୀମାନଙ୍କୁ ସୁରକ୍ଷିତ କରିବା ପାଇଁ ଉପଯୁକ୍ତ ନିଷ୍ପତ୍ତି ନେବା ଜରୁରୀ। ବର୍ତ୍ତମାନ ପ୍ରଶ୍ନ ଆସିବ ଯେ ଏ ଯେଉଁ ସଂକ୍ରମଣ ରୋଗିଆ ରୋକିବା ପାଇଁ ପ୍ରତିକାରମୂଳକ ନିୟମାବଳୀ କ'ଣ, ସେ ନିୟମାବଳୀ ସରକାର ଦେଇସାରିଛନ୍ତି, ତେବେ ସେଥିରୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ମହତ୍ତ୍ୱପୂର୍ଣ୍ଣ ହେଉଛି ସୋସିଆଲ ଡିଷ୍ଟାନ୍ସିଂ। ସାମାଜିକ ଦୂରତ୍ୱ ମନ୍ଦିରରେ ମଧ୍ୟ ବଜାୟ ରହିବ, ଗୀର୍ଜାରେ ବଜାୟ ରହିବ, ମସଜିଦରେ ବଜାୟ ରହିବ। ଯଦି ଭାବୁଛନ୍ତି ବଜାୟ ରଖିପାରିବେ ନାହିଁ ତାହେଲେ ସେହି ଭକ୍ତମାନଙ୍କୁ ମନା କରନ୍ତୁ ଆସିବା ପାଇଁ ଏବଂ ତାଙ୍କୁ ସୁରକ୍ଷିତ ରଖନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ। ଆଉ ଦ୍ୱିତୀୟ କଥା ହେଲା ଯେ ସେମାନେ ଯଦି କୌଣସି କୌଣସି ସ୍ପେସ୍ ସେଠି କୌଣସି ଜାଗାକୁ ଛୁଇଁବେ ତାହେଲେ ତାଙ୍କୁ ହାତ ଧୋଇବାକୁ ପଡ଼ିବ ସାବୁନରେ, ଏବଂ ସେମାନେ କେବଳ ସୋସିଆଲ ଡିଷ୍ଟାନ୍ସିଂ କରିବେନି, ହାତ ସାବୁନରେ ପୋଛିବେନି। ସେମାନେ ଯଦି ତାଙ୍କର କୌଣସି ଜ୍ୱର ଥାଏ, କୌଣସି ଥଣ୍ଡା କାଶ ଥାଏ ତାହେଲେ ସେମାନେ ସେଠିକି ଯାଇପାରିବେ ନାହିଁ। ତେବେ ସବୁଠୁ ବଡ଼ ଜିନିଷ ଯେଉଁଟା ମନେ ରଖିବାକୁ ପଡ଼ିବ ସେଇଟା ହେଲା ସେ ଯେଉଁ ଦିଆସିଲି କାଠିର ଯେଉଁ ଭିଜୁଆଲ୍ଟି ଦେଖାଇଲେ ଶ୍ରୀଯୁକ୍ତ ସିଂ, ସେଇଟା ଆମେ ସବୁବେଳେ ମନରେ ରଖିବା ଯେକୌଣସି ଜାଗାରେ, ସେ ସିନେମା ହଲ୍ ହେଉ, ସେ ଧର୍ମର ଜାଗା ହେଉ, ଯେକୌଣସି ଜାଗାରେ ସେଇ ଯେଉଁ ରିସ୍କଟା ରହିଲା ସେଠୁ ମୁଁ ଓହରି ଆସିବି, ତେଣୁ ଦାୟିତ୍ୱ ହେଲା ମୋର। ଏଇ କେତୋଟି କଥା ପରେ ବର୍ତ୍ତମାନ ଆପଣମାନଙ୍କୁ ଆଉ ଗୋଟିଏ ସୂଚନା ମୁଁ ଦେବାକୁ ଚାହିଁବି, ସେଟା ହେଲା ଆମର ପୋର୍ଟାଲ ଆଉ ଆମର 104 ନମ୍ବର ଜରିଆରେ ଏପର୍ଯ୍ୟନ୍ତ 2131 ରେଜିଷ୍ଟ୍ରେସନ ହୋଇଛି, ଯାହା ଡିଟେଲ ବି ଆପଣଙ୍କୁ ଶ୍ରୀଯୁକ୍ତ ମିଶ୍ର ଦେଇଛନ୍ତି। ଏତିକି କହି ମୁଁ ବର୍ତ୍ତମାନ ଆଉ ଦୁଇଟି କଥା ଆପଣଙ୍କୁ କହିବି। ଗୋଟିଏ ହେଲା, ଗତକାଲି ଆପଣମାନେ ଯାହା ଯାହା ପ୍ରଶ୍ନ ପଚାରିଥିଲେ ଯାହାର ଉତ୍ତର ଆମେ ଦେଇପାରିନଥିଲୁ ତାହାର ସବିଶେଷ ଗୋଟିଏ ହ୍ୟାଣ୍ଡଆଉଟ୍ ତିଆରି ହୋଇଛି, ତେଣୁ ମୋର ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଅନୁରୋଧ, ଆପଣମାନେ ଯିବା ଆଗରୁ INPR ଡିପାର୍ଟମେଣ୍ଟର ଯେଉଁ ଆମର ଅଫିସର ଅଛନ୍ତି ତାଙ୍କଠୁ ସେଇଟା ନେଇଯାଇପାରିବେ, ଏବଂ ଆଜି ବି ଯଦି ସମୟ ଅଭାବରୁ ଆମର କୌଣସି ପ୍ରଶ୍ନ ରହିଯିବ ଯେଉଁଟା ଉତ୍ତର ଦେଇପାରିବାନି, ଆପଣଙ୍କୁ ପୁଣି କାଲି ପରି ଗୋଟିଏ ଫର୍ମ ମିଳିବ ଯାହାର ଉତ୍ତର ପୁଣି ଆମେ କାଲି ଆପଣଙ୍କୁ ଦେଇପାରିବା। ସାର୍, ଜାଣିବା ପାଇଁ ଚାହିଁବୁ ଯେ କରୋନା ଭାଇରସ୍ଟା ଜଳ ଦ୍ୱାରା ପ୍ରଭାବିତ ହୁଏ ନା ନାହିଁ, ଯଦି ହୁଏନି ତାହେଲେ ସୁଇମିଂ ପୁଲ୍ ଗୁଡ଼ିକୁ କାହିଁକି ବନ୍ଦ କରାଗଲା, ଆଉ ଯଦି ହୁଏ ତାହେଲେ ଗ୍ରାମାଞ୍ଚଳରେ ଏମିତି ଅନେକ ପୋଖରୀ ଅଛି ଯେଉଁଥିରେ ବହୁତ ଲୋକ ଏକା ସାଙ୍ଗରେ ଗାଧୋଉଛନ୍ତି। ବଢ଼ିଆ, ବହୁତ ବଢ଼ିଆ ପ୍ରଶ୍ନ ପଚାରିଲେ, କିଛି ପଦକ୍ଷେପ ନେବା କି? ବହୁତ ବଢ଼ିଆ ପ୍ରଶ୍ନ ପଚାରିଲେ। ଦେଖନ୍ତୁ, ସୁଇମିଂ ପୁଲ୍କୁ କାହିଁ ବନ୍ଦ କରାହେଲା ଆଗ ସେଇ କଥାଟା ହେବା। ସୁଇମିଂ ପୁଲ୍କୁ ବନ୍ଦ ଏଥିପାଇଁ କରାହେଲା ଯେ ଯେଉଁମାନେ ସୁଇମିଂ ପୁଲ୍ ଭିତରୁ ଡେଇଁ ପଡ଼ନ୍ତି ସେମାନେ ସେମାନଙ୍କର ପାଟିରେ ପାଣି ପଶେ, ନାକରେ ପାଣି ପଶେ। ଯଦି ଗୋଟେ ସୁଇମିଂ ପୁଲ୍ର ହାଇଜିନ୍ ଷ୍ଟାଣ୍ଡାର୍ଡ଼ ବହୁତ ଉପରେ, ହ୍ୱିଚ୍ ମିନ୍ସ କ୍ଲୋରିନ୍ ବହୁତ ୟୁଜ୍ କରାହୁଏ, ସେଥିରେ ନ ହେଇପାରେ, କିନ୍ତୁ ତାକୁ କିଏ ଯାଇକି ଜଗିବ କିଏ କେତିକି କ୍ଲୋରିନ୍ ବ୍ୟବହାର କରୁଛି, କିଏ କେତିକି ପାଣିକୁ ରିସାଇକଲ୍ କରୁଛି। କିନ୍ତୁ ପାଣି ପାଟିରେ ପଶିବା ସୁଇମିଂ କଲାବେଳେ ଏବଂ ନାକରେ ପଶିବା ଗୋଟେ ଅତି ସାଧାରଣ କଥା, ସେଟା ହେଲା ନମ୍ବର ୱାନ୍। ନମ୍ବର ଟୁ, ଯେଉଁ ଲୋକ ସୁଇମିଂ ପୁଲ୍ ଭିତରକୁ ପଶେ ସେ ଯେଉଁ ବାର୍କୁ ଧରିକିରି ପଶେ, ହ୍ୟାଣ୍ଡେଲ୍ ବାର୍ ଧରିକି ପଶେ ଏବଂ ବାର୍କୁ ଧରିକିରି ଉଠି ଆସେ, ବାର୍ଟା ହେଲା ମେଟାଲ୍ ସର୍ଫେସ୍, ତେଣୁ ସୁଇମିଂ ପୁଲ୍ ଗୋଟିଏ ଅନ୍ସେଫ୍ ଜାଗା। ବର୍ତ୍ତମାନ ଆପଣ ପ୍ରଶ୍ନ ପଚାରିଲେ ପୋଖରୀ, ବର୍ତ୍ତମାନ ପୋଖରୀକୁ ବି ଆପଣ ଯଦି ଯାଉଛନ୍ତି ତାହେଲେ ଅତ୍ୟନ୍ତ ସାବଧାନ ହେବା ଦରକାର, ଯେତେ ଦୂର ପାରିବେ କଣ୍ଟାମିନେଟେଡ଼୍ ପାଣିକୁ ନ ଛୁଇଁଲେ ଭଲ।